କ'ଣ ପ୍ରେମ ଗୋଟେ ଝିଅକୁ ଏତେ ଅନ୍ଧ କରିଦିଏ କି ସେ ଗୋଟେ ସିଧା ସାଧା ପୁଅକୁ ବାହା ହୁଏ କେବଳ ତା ଜୀବନ ନେବା ପାଇଁ? ଭାବନ୍ତୁ, ଗୋଟେ ପୁଅ କେତେ ଖୁସିରେ, କେତେ ସ୍ୱପ୍ନ ନେଇ ଗୋଟେ ଝିଅକୁ ବାହା ହୁଏ କି ସେ ସେ ଝିଅ ସାଥିରେ ସାରା ଜୀବନ କାଟିବ। କ'ଣ ସେ କେବେ ଭାବିପାରିବ କି ସେଇ ଝିଅ ବାହାଘରର ଠିକ୍ 9 ଦିନ ପରେ ତା ଆଖି ଆଗରେ ତା ଜୀବନ ନେଇଯିବ? ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ମଧ୍ୟପ୍ରଦେଶର ଇନ୍ଦୋର ସହରରେ। ସେଇ ସହରରେ ରହୁଥିଲା ରାଜା ରଘୁବଂଶୀ। 29 ବର୍ଷ ବୟସର ଏକ ସିଧା ସାଧା ପୁଅ, ସରଳ, ପରିଶ୍ରମୀ। ତା ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଆରମ୍ଭ ହିଁ ହେଇଥିଲା। ଗତ 12 ମେ 2025 ତାରିଖରେ ସେ ବିବାହ କଲା ସୋନମ ରଘୁବଂଶୀକୁ, 23 ବର୍ଷର ଏକ ସୁନ୍ଦର ଝିଅ। ଉଭୟ ପରିବାରର ସମସ୍ତେ ବହୁତ ଖୁସି ଥିଲେ। ବହୁତ ଧୁମଧାମରେ ତାଙ୍କର ବାହାଘର ହେଲା। ହାତଗଣ୍ଠି ପଡ଼ିଲା। ସମସ୍ତେ କହିଲେ କି ସୁନ୍ଦର ଯୋଡ଼ି। କିନ୍ତୁ କିଏ ଜାଣିଥିଲା ସୋନମର ସୁନ୍ଦର ହସ ଭିତରେ ଏକ ମଣିଷ ମରା ରାକ୍ଷସଟେ ଲୁଚି ରହିଛି। ବିବାହ ପରେ ପରେ ସୋନମ ଜିଦ୍ କଲା ହନିମୁନ୍ ଯିବା ପାଇଁ ମେଘାଳୟକୁ। ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିବା ରାଜା ବହୁତ ଖୁସି ହେଇଗଲା ସୋନମ ମୁହଁରୁ ହନିମୁନ୍ ଯିବା କଥା ଶୁଣି। ହେଲେ ସେ ବା କାହିଁ ଜାଣିବ କି ମେଘାଳୟ ଯାତ୍ରା ତା ଜୀବନର ଶେଷ ଯାତ୍ରା ପାଲଟିଯିବ ଆଉ ହନିମୁନ୍ ତା ପାଇଁ ବ୍ଲଡି ମୁନ୍ ହେଇଯିବ। ସୋନମ ତାଙ୍କ କମ୍ପାନୀର ଅଳ୍ପ ଦରମାରେ କାମ କରୁଥିବା ଗୋଟେ ଲେବର ରାଜ କୁଶୱାହାକୁ ଭଲ ପାଉଥିଲା। ସେ ଲୁଚି ଲୁଚି ତାକୁ ଦେଖା କଲା ଆଉ କହିଲା, ବାହାଘରର ଏତେ କମ୍ ଦିନରେ ମୁଁ ବିଧବା ହେଇଗଲେ ଆମ ବାହାଘର ପାଇଁ ସବୁ ବାଟ ଖୋଲିଯିବ। ତମେ ଖାଲି ମୋତେ ସାହାଯ୍ୟ କର, ତାପରେ ଆମେ ସବୁଦିନ ପାଇଁ ଏକାଠି ହେଇଯିବା। ସୋନମ ଆଉ ତା ପ୍ରେମିକ ମିଶି ରାଜା ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଉଠେଇଲେ ଆଉ ସେଇ ଟଙ୍କାକୁ ତିନି ଜଣ ଗୁଣ୍ଡାଙ୍କୁ ଦେଲେ ରାଜାର ଜୀବନ ନେବା ପାଇଁ। ଗୁଣ୍ଡାମାନଙ୍କ ସହିତ ମିଶି ରାଜା ମରଣର ସବୁ ପ୍ଲାନିଂ ସରିବା ପରେ 18 ମେ 2025 ତାରିଖରେ ସୋନମ ରାଜାକୁ ନେଇ ବାହାରିଲା ହନିମୁନରେ ମେଘାଳୟର ସୋହରା ଚେରାପୁଞ୍ଜିକୁ। ରାଜା ସୋନମ ମିଶି ଯାଇଥିଲେ ମେଘାଳୟର ପାହାଡ଼, ଝରଣା ଓ ଭସା ବାଦଲର ଭରା ଆକାଶର ମଜା ଉଠାଇବାକୁ। ହେଲେ ସୋନମ ହୃଦୟରେ ଏମିତି ଏକ ରହସ୍ୟ ଲୁଚିଥିଲା, ଯାହା ମେଘାଳୟର ଘଞ୍ଚ ଜଙ୍ଗଲଠୁ ବି ଅଧିକ ଭୟଙ୍କର ଥିଲା। 23 ମେ 2025, ସକାଳର ହାଲକା ଖରା, ପାହାଡ଼ ଉପରେ ତାଜା ପବନ। ରାଜା ଓ ସୋନମ ମିଶି ବାହାରିଲେ ବୁଲିବାକୁ ସୋହରା ଚେରାପୁଞ୍ଜିରେ। ହେଲେ ସେମାନଙ୍କ ପଛେ ପଛେ ତିନି ଜଣ ଗୁଣ୍ଡା ବି ଚେରାପୁଞ୍ଜି ପହଞ୍ଚି ଯାଇଥିଲେ। ଚେରାପୁଞ୍ଜିର ଡବଲ ଡେକର ବ୍ରିଜ୍, ସୋଡଙ୍ଗ ଫଲ୍ସ, ରାଜା ସୋନମକୁ ସବୁ ଦେଖାଇଲା। ହେଲେ ଜାଣିନଥିଲା ବାଟରେ ଏକ ସୁନସାନ ପାହାଡ଼ ଉପରେ ମୃତ୍ୟୁ ତାର ଅପେକ୍ଷା କରିଛି। ପ୍ରଥମେ ସେଲ୍ଫି ନେବା ବାହାନାରେ ସୋନମ ରାଜାର ଧ୍ୟାନ ହଟେଇବାକୁ ଚେଷ୍ଟା କଲା। ରାଜା ସୋନମ ସହିତ ଖୁସିରେ ସେଲ୍ଫି ନେବା ବେଳେ ତିନି ଜଣ ଗୁଣ୍ଡା ମିଶି ରାଜାର ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ କଲେ। ସେଇଠି ରାଜା ଟଳି ପଡ଼ିଲା। ହେଲେ ଜୀବନର ଶେଷ ମୁହୂର୍ତ୍ତରେ ରାଜା ଯାହା ଦେଖିଲା, ତାର କଳ୍ପନା ସେ କେବେ ସ୍ୱପ୍ନରେ ବି କରିନଥିଲା। ଯେଉଁ ସୋନମକୁ ସେ ଏତେ ଭଲ ପାଉଥିଲା କି ତା ଓଠରେ ଟିକେ ହସ ଫୁଟାଇବା ପାଇଁ ସେ ଏତେ ବାଟ ହନିମୁନରେ ଆସିଥିଲା, ସେହି ସୋନମ ମନରେ ଟିକେ ଦୁଃଖ ନଥିଲା କି ଆଖିରୁ ଟୋପେ ଲୁହ ନଥିଲା। ଥିଲା କେବଳ ମୁହଁରେ ଖୁସି ଆଉ ଓଠରେ ହସ। ଜୀବନର ଶେଷ ମୁହୂର୍ତ୍ତରେ ତା ସ୍ତ୍ରୀ ହିଁ ତାକୁ ଗୁଣ୍ଡା ଲଗେଇ ହତ୍ୟା କରୁଛି ଜାଣିବା ପରେ ସେଇଠି ରାଜା ହୃଦୟର ସ୍ପନ୍ଦନ ଅଟକିଗଲା। ନିଜ ସ୍ତ୍ରୀର ରାକ୍ଷସ ରୂପ ଦେଖି ସେ ସବୁଦିନ ପାଇଁ ଆଖି ମୁଜିଦେଲା। ରାଜା ମରିଯିବା ପରେ ସୋନମ ଆଉ ତିନି ଜଣ ଗୁଣ୍ଡା ମିଶି ରାଜାର ମୃତ ଶରୀରକୁ ପାହାଡ଼ ତଳକୁ ଖାଇରେ ଫିଙ୍ଗିଦେଲେ ଏବଂ ସେଠାରୁ ଟ୍ରେନରେ ଫେରାର ହେଇଗଲେ। ଏପଟେ ରାଜା ଆଉ ସୋନମର ମୋବାଇଲ କିଛି ଦିନ ଧରି ନ ଲାଗିବାରୁ ଘର ଲୋକ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଦୁଇ ଜଣଙ୍କର ଖୋଜ ଖବର କିଛି ନ ମିଳିବାରୁ ଶେଷରେ ପୋଲିସରେ କମ୍ପ୍ଲେନ୍ ଦେଲେ। ପୁରା ମେଘାଳୟ ପୋଲିସ ରାଜା ଓ ସୋନମକୁ ଖୋଜିବାରେ ଲାଗିଗଲେ। ଧୀରେ ଧୀରେ ଏଇ ନ୍ୟୁଜ୍ ସାରା ଭାରତରେ ଖେଳିଗଲା। ହନିମୁନରେ ଯାଇଥିବା ନବବିବାହିତ ଦମ୍ପତିଙ୍କ ମେଘାଳୟରେ ନିଖୋଜ ହୋଇଯିବା ଘଟଣା ମେଘାଳୟ ପୋଲିସ ଆଉ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଲା। ଶେଷରେ 2 ଜୁନ୍ 2025ରେ ରାଜାର ମୃତ ଶରୀର ପୋଲିସ ପାହାଡ଼ ତଳ ଖାଇରୁ ଉଦ୍ଧାର କଲା। ରାଜାର କ୍ଷତ ବିକ୍ଷତ ଶରୀରକୁ ଦେଖି ପୋଲିସ ବୁଝି ଯାଇଥିଲା କି ରାଜାକୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ହେଲେ ଏବେ ବି କେହି ଭାବିନଥିଲେ କି ସୋନମ ରାଜାର ହତ୍ୟା କରିଛି। ସେଥିପାଇଁ ପୋଲିସ ବହୁତ ଚେଷ୍ଟା କଲା ମେଘାଳୟର ପାହାଡ଼ ଜଙ୍ଗଲ ଭିତରେ ସୋନମକୁ ଖୋଜିବାକୁ। ସମସ୍ତେ ଭଗବାନଙ୍କୁ ଡାକୁଥିଲେ କି ସୋନମର କିଛି ନ ହେଇଥାଉ। ହେଲେ ଅଳ୍ପ କିଛି ଦିନରେ ପୋଲିସ ତିନି ଜଣ ଗୁଣ୍ଡାଙ୍କୁ ଧରିବାରେ ସକ୍ଷମ ହେଲା। ଏବଂ ସୋନମ ଉତ୍ତରପ୍ରଦେଶର ଗାଜିପୁର ପାଖରେ ମିଳିଲା। ଏହାପରେ ପୁରା ଘଟଣାର ସତ୍ୟତା ଜଣାପଡ଼ିଯାଇଥିଲା ଏବଂ ପୋଲିସ ସୋନମର ପ୍ରେମିକ ରାଜ କୁଶବାହାକୁ ଆରେଷ୍ଟ କଲା। ଆମ ସମାଜ ପାଇଁ ସୋନମ ପରି ଝିଅ ଗୋଟେ କଳଙ୍କ, ଯିଏ ଗୋଟେ ପୁଅକୁ ନିଜର କରିବା ପାଇଁ ଆଉ ଗୋଟେ ପୁଅ ଆଉ ନିଜର ପରିବାର ସହିତ ଖେଳିଲା, ଆଉ ଗୋଟେ ନିରୀହ ପୁଅର ଜୀବନ ନେଇଗଲା। ସେ ଥରେ ବି ଭାବିଲାନି କି ରାଜାର ବୁଢ଼ା ବାପା ମା ଆଉ ତା ପରିବାର ତାର କି ଦୋଷ କରିଥିଲେ, ରାଜା ପରି ନିରୀହ ପିଲା ତାର କି ଦୋଷ କରିଥିଲା କି ସେ ତାକୁ ଏତେ ବଡ଼ ଦଣ୍ଡ ଦେଲା।